ବହୁତ ଲୋକ ମହୁ ବିକୁଛନ୍ତି, ଅସଲି ନକଲି ମହୁ। ନକଲି ମହୁରେ କୌଣସି କାମ ନଥାଏ। ଅସଲି ଅରିଜିନାଲ ମହୁ ଯେଉଁଟା ବହୁତ କାମ କରେ। ଜାଣିବେ କେମିତି କେଉଁଟା ଅସଲ ମହୁ, କେଉଁଟା ନକଲି ମହୁ? ଚିହ୍ନିବାର ଉପାୟଟା ମୁଁ କହୁଛି। ଅସିଲି ମହୁ ଯେଉଁଟା, ଅରିଜିନାଲ ମହୁ ଯେଉଁଟା, ଆପଣ ଖଣ୍ଡେ ସାଧା କାଗଜରେ ମହୁ ଠୋପେ ପକେଇଦେବେ, ତା ତଳପଟ ଛାପା ହେବନି ଆଜ୍ଞା। ମହୁ କେବେ କାଗଜ ଭେଦିକି ଯିବନି, ଏକ। ନମ୍ବର 2, ମହୁକୁ ଗୋଟିଏ କନା ସଳିତାରେ ସଳିତା କରି ମହୁକୁ ବୋଳି ନିଆଁ ଲଗେଇ ଦିଅନ୍ତୁ, ସଳିତାଟି ଜାଳନ୍ତୁ, ସୁନ୍ଦର ଭାବରେ ସଳିତାଟି ଜଳିବ, ଚଡ଼ଚଡ଼ ହେବନି, ସଳିତାଟି ଜଳିବ। ଯଦି ନକଲି ମହୁ ହୋଇଥାଏ, ନିଆଁଟା ଜଳିଲା ବେଳେ ଚଡ଼ଚଡ଼ ଚଡ଼ଚଡ଼ ଶବ୍ଦ ହେବ। ନମ୍ବର 3, ଅରିଜିନାଲ ମହୁ ଯଦି ହେଇଥାଏ, ଆଖିରେ ଅଞ୍ଜନ କରିକି ଲଗେଇବେ, ଆଖି ପୋଡ଼ିବନି। ନମ୍ବର 4, ମହୁ ଟିକିଏ ଗୋଟେ ପତ୍ରରେ ରଖିକି ଦିଅନ୍ତୁ ଆଜ୍ଞା, କୁକୁର କେବେ ଖାଇବନି। ମହୁ କୁକୁର ଖାଇବ ନାହିଁ। ଏତିକି ଜିନିଷ ଉପଲବ୍ଧି କଲେ ଆପଣମାନେ ଜାଣିବେ ସେଇଟା ଅରିଜିନାଲ ମହୁ, ଆଉ ବହୁତ କାମରେ ଆସେ ସେ ମହୁଟା। ଏହା ମନେ ରଖିବେ ଆଜ୍ଞା। ଆଉ ଭଲ ମହୁ ଟିକିଏ ଘରେ ସବୁବେଳେ ରଖନ୍ତୁ, ଏବଂ ମହୁଟା ଯେତେ ପୁରୁଣା ହେବ ତା ଔଷଧୀୟ ଗୁଣ ସେତେ ବୃଦ୍ଧି ପାଇଥାଏ, ଏକଥା ମନେ ରଖିବେ।